ସେ ବାସଭବନରେ ଅଛୁ ଏବଂ ବାସଭବନରେ ସମସ୍ତ ନେତା ମନ୍ତ୍ରୀ ବରିଷ୍ଠ ସାମ୍ବାଦିକ ଓକିଲ ସମସ୍ତେ ଏଠି ସାମିଲ ହେଉଛନ୍ତି ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବାସଭବନରେ ଭିଡ଼ ଜମିଛି ଏବଂ ଯଦି କହିବା ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ରହିଛନ୍ତି ଆମେ ସିଧାସଳଖ ଆଲୋଚନା କରିବା ସାର୍ କ'ଣ କହିବେ ସାର୍ ଗୋଟେ ବିରାଟ କ୍ଷତି ଗୋଟେ ଘଟିଛି ବୋଲି ଆମେ କହିପାରିବା ଦାମୋଦର ରାଉତ ବହୁ ବର୍ଷ ଧରି र मंत्री भाव रे विधायक भाव रे समाज सेवी भाव रे ओडिसा को बहु अबदान दे जाई छेंती विधायक भाव रे प्रविण विधायक मंत्री भाव रे दक्षता तांकर योग्यता देखय जाय छेंती ओडिसा वासि बहु भाव रे सहाय्य करिसते उन्नति करिसेंती सुभक्ता से थिले बागमी थिले ओडिशा वासि तो बहु भाव रे जानिसेंती निश्चित भाग कहिबी दंबम को बियोग रे

आम समवयस्क प्राय सबु से तेसी वर्ष तयार सतथर विधायक सिक्स मि सातर विधायक है आमे परम बन्धु भारी साङ एक जान्छ बहु जाग सभा समिति दिइक डाकति आमक त साङ घरैछि दुःखले आमेछु भगवान् त शक्ति दिहस दिनु

হরিচন্দন না উঠুলে যে বর্তমানে দেখুব যেভাবে ভাবে সে কথা সে কুতে যে কিভাবে ভাবে তাঁর বন্ধুত্ব জীবন লা এবং বাদ কথা কুহতু যেকোন প্রসঙ্গে পচারা মাত্র সে রোক ঠোক কথা কুহতি আগপছ দেখ এবং যা সিধাস ভাবে সে এবং সব লোক কিছু শিখেপাই এবং কিছু রাজনেতা আসেন যে কি ତାଙ୍କଠାରୁ କିଛି ଜ୍ଞାନ ମଧ୍ୟ ଆହରଣ କରୁଥିଲେ ଏବଂ ସେ ଭଲ ଲେଖନ୍ତି ଏବଂ ଅବସର ସମୟରେ ବା ଯେତେବେଳେ ସମୟ ପାଆନ୍ତି ସେ ଲେଖା ଲେଖି କରନ୍ତି ଏବଂ ଅନେକ ପୁସ୍ତକ ମଧ୍ୟ ପଢ଼ାପଢ଼ି କରନ୍ତି ଏବଂ ଦେଖିବେ ଓଡ଼ିଶାରେ ରାଜନୀତିର ପିତାମହ ଭୀଷ୍ମ ଭାବେ ପରିଚିତ ଥିଲେ ଧାମ ରାଉତ ଯିଏକି ପାଞ୍ଚ ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ଥିଲେ ବେଶ୍ ଜଣାଶୁଣା ସେ ସାତ ଥର ବିଧାୟକ କହିଥିଲେ ଯିଏକି ତାଙ୍କ ବନ୍ଧୁ ପ୍ରଫୁଲ୍ଲ ଗଢ଼େଇ ମଧ୍ୟ କହୁଥିଲେ ଏବଂ ଉଣେଇଶହ ସତସ୍ତରି ମସିହାରୁ ଦୁଇ ହଜାର ଉଣେଇଶ ପର୍ଯ୍ୟନ୍ତ ସେ ସାତ ଥର ବିଧାୟକ ଭାବେ ନିର୍ବାଚନ ହୋଇଥିଲେ উনৈছশ সত্তৰী মচহ প্ৰথম কৰি বিধানসভা কু নিৰ্বাচিত হৈছিল দামোদৰ ৰাউত সম আসন উনৈছশ সত্তৰী উনৈছশ অশী মছা পৰ্যন্ত বিধায়ক হৈছিলে পৰৱৰ্তী সময়ত যদি দেখিবা উনৈশ অশীৰে জনতা পাৰ্টি চেকুলাৰ টিকেটে বিধানসভা এৰছম কু বিজয়ী উনৈছশ নব্বেৰে ফুৰি বিজু জনতা দলৰে টিকেটে উ নব্বেৰে ফুৰি জনত দল টিকেট এৰছমৰু বিধানসভা কু আছিল দুই হাজাৰ

ଓଡ଼ିଶା ହରାଇଛି ବା ଗୋଟେ ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଅନେକ ନେତା ଆସୁଛନ୍ତି ଯେଉଁମାନଙ୍କୁ ଆମେ ପ୍ରଶ୍ନ ପଚାରୁଛୁ ଯେଉଁମାନଙ୍କ ପ୍ରତିକ୍ରିୟା ନେଇଛୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି ଯେ କିଛି ଶିଖିବାର ଥିଲା କିଛି ଜାଣିବାର ଥିଲା ଆହୁରି ମଧ୍ୟ ସେ ଆଉ ଅନେକ କଥା ଲୋକ କହିଛନ୍ତି ଯେ ଯିଏକି ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଥିଲେ ରବି ଦାସ ସେ ମଧ୍ୟ କହୁଥିଲେ ଉଣେଇଶହ ଚଉସ୍ତରି ମସିହାରେ ସେ ସରକାରୀ ଚାକିରି କରୁଥିବା ବେଳେ বিজুপ তানীতি অংশগ্রহণ করা সামিল করে এবং ডাকিলে এবং পরবর্তী সময়ের সে সরকারি চাকরি ছাড়ি কি রাজনীতি আসলে এবং সেই দিন সে রাজনীতি ক্যারি আর এবং যদি পূর্বর কথা কহা ছাত্র নেতার সে ক্যারির আরম্ভ করলে পরবর্তী সময় সে সরকারি চাকরি করলে এবং তাপরে সে রাজনীতিকে আসলে এবং রাজনীতিে কৌশি প্রকার সে সাত সাতথর বিধায়ক হওয়াপরে গোটে নড়িলে এবং প্রফুল্ল ঘড়াই যে কথা কৌে সে সাতর বিধায়ক হয়ে ধরাউত মধ্যে সাতর বিধায়ক କହିଥିଲେ ଏବଂ ଗୋଟେ ଯୁଗର ଗୋଟେ ପରିବର୍ତ୍ତନ କରିଥିଲେ ଏବଂ ଗୋଟିଏ ସଚ୍ଚଟ କଥା ଯେତେବେଳେ କୁହନ୍ତି ଯେତେବେଳେ କୌଣସି ପ୍ରସଙ୍ଗରେ ପଚାରିବି ଆପଣ ସେ ସଠିକ କଥା କହିଥାନ୍ତି ଏବଂ ଦଳ କ'ଣ ଭାବିବ କ'ଣ ନ ଭାବିବ ତାହା ଦେଖନ୍ତିନି ଏବଂ ଯେତେବେଳେ ସରକାର ଗଢ଼ାଯାଇଥିଲା ବା ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ ତା' ପରବର୍ତ୍ତୀ ସମୟରେ ପ୍ୟାରିମୋହନ ମହାପାତ୍ର ଯେମିତି ଦଳ ଭାଙ୍ଗିବା ପାଇଁ ଯେଉଁ ଚକ୍ରାନ୍ତ ଚଲିଥିଲେ ତା'ର ଉପରେ ମଧ୍ୟ ସେ ସଠିକ୍ କଥା କହିଥିଲେ ଯେ ସେ ସମୟରେ ଘଟଣାକୁ ଦେଖିଥିଲେ ଅତି ନିକଟରୁ ସବୁ ପ୍ରକାର କଥା ଯଦି କହିବା ରାଜନୀତି ପାଇଁ ଗୋଟେ ଓଡିଶା ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରେ ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ ପ୍ରିୟ